ନିଆଳିର ବାପି ଛନ୍ତି ମେଣ୍ଢା କଲିଜା ଛନ୍ତି ଆଉ ଏହାକୁ ଚୋରି କରୁଛନ୍ତି ଏକ ଗ୍ୟାଙ୍ଗ ଆଉ ଆଜି ଆମ ସାଙ୍ଗରେ ସେଇ ଗ୍ୟାଙ୍ଗର ଜଣେ ଲୋକ ସରେଣ୍ଡର କରିବେ ଏବଂ ସିଏ ତାଙ୍କ ଗ୍ୟାଙ୍ଗ ବିଷୟରେ କିଛି କହିବେ ସେ କେମିତି କରୁଥିଲେ ମେଣ୍ଢା କଲିଜା ଚୋରି ଏବଂ କ'ଣ କରୁଥିଲେ ସେଥିରେ ସେ କଲିଜାକୁ କ'ଣ ସେ କରନ୍ତି ଠିକ୍ ଅଛି ଆମେ ତାଙ୍କୁ ସ୍ୱାଗତ କରିବା ଆସନ୍ତୁ ଚାକୁ ଗୋଟେ ଧାର ଖାଇଥିଲେ ସେ ଯୋଗୁଁ ତାକୁ
ଗାଡ଼ିକୁ ବୁଲେଇକି ସେଇଟା ନେଇ ଆସିବ ଚାପୁଡ଼ା ଛୋଟ ଚାପୁଡ଼ା ତାର ଭିତରେ କଲିଜା ମୁଠାଟା କାଟିବାକୁ ଆଉ ତାର କହିବୁ ସେ ମୁଣ୍ଡଟା ମୁଣ୍ଡ ବନେଇଲେ ସେ ମୁଣ୍ଡଟା କରିକି ଆଣିବ ସେ ବାଘ ବାଘ କାମୁଡ଼ିଲା ଭଳି ଯେମିତି ଦେଖା ହବ ଆଚ୍ଛା ହଁ ହଁ ଆଚ୍ଛା ଆଚ୍ଛା ହଁ ଦେଖିବେ ଆଉ ଆମେ ସତରେ ବହୁତ ଦୁଃଖୀ ନିଆଳିବାସୀ ଜଗନ୍ନାଥ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛୁ ଯଥାଶୀଘ୍ର ଆପଣମାନଙ୍କର ପ୍ରୋବ୍ଲେମ ସଲ୍ଭ ହଉ ଏତିକି କହିବି ଜୟ ଜଗନ୍ନାଥ ଆଉ ଭିଡ଼ିଓକୁ ଲାଇକ୍ ସେୟାର କରିବି ଆଉ ସବସ୍କ୍ରାଇବ୍ କରନା ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ କାହିଁକିନା ଆଗକୁ ବହୁତ ମଜାଦାର ଭିଡ଼ିଓ ଆସିବାର ଅଛି ଏବଂ ଆଗରେ ଦେଖିବାର ସୁଯୋଗ ପାଇବି ପାଇବାକୁ ଚାହୁଁଛନ୍ତି ତାହେଲେ ଆପଣ ଏଠି ସବସ୍କ୍ରାଇବ୍ ବଟନ୍ ଅଛି ତାହେଲେ ସବସ୍କ୍ରାଇବ୍ କରିବେ ତାହେଲେ ବେଲ୍ ଆଇକନ୍